ଇପ୍ସନ୍ L380 ପ୍ରିଣ୍ଟର ମୂଷାଟି ପଶିକି କିଛି ଏଇଭଳି କରିଛି। ଦେଖନ୍ତୁ ବେଲ୍ଟ, ଏ ବେଲ୍ଟ, ଏଇଟା ହେଉଛି କେବୁଲ, ଏଇଟା ହେଉଛି ପାଇପ୍। ଏନକୋଡର୍ ମଧ୍ୟ ଖରାପ କରିଥିଲା, ଚେଞ୍ଜ କରିଦେଇଛୁ ଆମେ। ଦେଖନ୍ତୁ ଏବେ ନୋଜଲ୍ ଟେଷ୍ଟ ଦେବା, କ୍ୟାନସଲ୍ ବଟନ୍ ପ୍ଲସ୍ ପାୱାର ବଟନ୍। ଦେଖନ୍ତୁ ପ୍ରିଣ୍ଟର୍ରେ ରେଡ଼ି ହେଇକି ହୋଇଯିବ। ଏବେ ଦେଖନ୍ତୁ ପ୍ରିଣ୍ଟର୍ରେ ପ୍ରିଣ୍ଟ କରୁଛୁ। ଠିକ୍ ଅଛି, ସିଆନ୍ କଲର୍ଟା ଗୋଟେ ଗାର ମିସ୍ ଅଛି, ମୋତେ ଚଳିବ କଷ୍ଟମର୍ କ'ଣ।